ନିଜର ଇତିହାସ ଓ ପରମ୍ପରାକୁ ଭୁଲିଯିବା ଉଚିତ ନୁହେଁ। କାରଣ ଯେଉଁ ଜାତି ନିଜ ଇତିହାସ ଓ ପରମ୍ପରାକୁ ଭୁଲିଯାଏ ସେହି ଜାତି ନିଜର ଭୂଗୋଳକୁ ରକ୍ଷା କରିପାରି ନଥାଏ ବୋଲି କହିଛନ୍ତି ଯୋଗୀ ଆଦିତ୍ୟନାଥ। ବିଦେଶୀ ଆକ୍ରମଣକାରୀମାନଙ୍କ ସହ ଲଢ଼ି ସେମାନଙ୍କୁ ନିପାତ କରିଥିବା ପ୍ରସିଦ୍ଧ ରାଜାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଅବସରରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକଥା କହିଛନ୍ତି। ସେ କହିଛନ୍ତି ଯେ ରାଜା ମିହିର ଭୋଜ ନବମ ଶତାବ୍ଦୀରେ ଜଣେ ମହାନ ଧର୍ମରକ୍ଷକ ଥିଲେ ଯିଏ ବିଦେଶୀ ଆକ୍ରମଣକାରୀଙ୍କୁ ନିପାତ କରିଥିଲେ। ମୁଁ ତାଙ୍କୁ ପ୍ରଣାମ କରୁଛି। ଯେଉଁ ଜାତି ନିଜ ଇତିହାସ ଓ ପରମ୍ପରାକୁ ଭୁଲିଯାଏ ସେହି ଜାତି ନିଜର ଭୂଗୋଳକୁ ରକ୍ଷା କରିପାରିନଥାଏ। ମହାପୁରୁଷମାନଙ୍କୁ କୌଣସି ଜାତିର ସୀମା ମଧ୍ୟରେ ଆବଦ୍ଧ କରିବାର ଯେଉଁ ପ୍ରୟାସ ଚାଲିଛି ତାକୁ ସେ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ମହାପୁରୁଷମାନଙ୍କୁ କେବେ ହେଲେ ଜାତିର ସୀମା ମଧ୍ୟରେ ଆବଦ୍ଧ କରିବା ଉଚିତ ନୁହେଁ। ସେମାନଙ୍କର ମହାନ ବଳିଦାନ ବ୍ୟକ୍ତି କିମ୍ବା ପରିବାର ପାଇଁ ନୁହେଁ, ବରଂ ସମ୍ପୂର୍ଣ୍ଣ ଦେଶ ପାଇଁ ହୋଇଥାଏ। ମା ବର୍ଣ୍ଣାଧାଇ ନିଜର ପୁଅର ବଳିଦାନ ଦେଇ ମହାରାଣାଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚାଇଥିଲେ। ତାଙ୍କର ଏହି ମହାନ ତ୍ୟାଗକୁ ନେଇ କେବଳ ଗୁଜର ସମାଜକୁ ହିଁ ନୁହେଁ, ବରଂ ସମ୍ପୂର୍ଣ୍ଣ ଭାରତକୁ ଗର୍ବ ଅନୁଭବ କରିବା ଉଚିତ। ଦେଶର ନିରାପତ୍ତା ବିପନ୍ନ ହେଲେ ସମସ୍ତେ ବିପଦରେ ପଡ଼ିବେ ଓ କେହି ସୁରକ୍ଷିତ ରହିପାରିବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ତାଲିବାନୀମାନଙ୍କ ଭଳି ମଜହବୀ ଅରାଜକ ତତ୍ତ୍ୱ ସମ୍ପୂର୍ଣ୍ଣ ମାନବ ଜାତି ପାଇଁ ବିପଦ। ଯଦି ରାଷ୍ଟ୍ର ଧର୍ମ ଉପରେ ଆଞ୍ଚ ଆସିବ ତେବେ କୌଣସି ବ୍ୟକ୍ତି, ଜାତି ବା ରିଲିଜିଅନ୍ ସୁରକ୍ଷିତ ରହିବ ନାହିଁ। ଦେଶର ନିରାପତ୍ତା ବିପଦରେ ପଡ଼ିଲେ ମଧ୍ୟ ସେମାନେ ସୁରକ୍ଷିତ ରହିବେ ବୋଲି ଯଦି କେହି ଭାବୁଛନ୍ତି ତେବେ ସେମାନେ ଭୁଲ ଭାବୁଛନ୍ତି। ଭାରତର ଇତିହାସକୁ ବିକୃତ କରାଯାଇଥିବା ଯୋଗୀ ପୁଣି ଥରେ ଦୋହରାଇଛନ୍ତି। ସେ କହିଛନ୍ତି ଯେ ଇତିହାସରେ କରାଯାଇଥିବା ବିକୃତିକରଣକୁ ବର୍ତ୍ତମାନ ଠିକ୍ କରାଯାଉଛି। ଭାରତୀୟଙ୍କ ମଧ୍ୟରେ ଏକତାର ଅଭାବ ଆମର ପରାଜୟର କାରଣ ଥିଲା ବୋଲି ଯୋଗୀ କହିବା ସହ ସମାଜରେ ଏକତା ସ୍ଥାପନ କରିବାକୁ ସେ ଆହ୍ୱାନ କରିଛନ୍ତି। ସେ କହିଛନ୍ତି ଯେ ରାଜା ମିହିର ଭୋଜଙ୍କ ଇତିହାସକୁ ପଢ଼ିବା ପରେ ଆମେ ଜାଣୁ ଯେ ତାଙ୍କର ଶାସନର 1.5 ବର୍ଷ ପରଯାଏ କୌଣସି ଆକ୍ରମଣକାରୀ ଏଠାରେ ଆଖି ଉଠାଇ ଦେଖିବାକୁ ସାହସ କରିନଥିଲେ। ଏପରି ନିରାପତ୍ତାର ଭାବ ରାଜା ମିହିର ଭୋଜ ଦେଇଥିଲେ। ସେ ଜଣେ ଶିବ ଭକ୍ତ ଥିଲେ। ଆପଣମାନେ ଇତିହାସକୁ ପଢ଼ନ୍ତୁ, ପାନିପତ୍ ଯୁଦ୍ଧ ବିଷୟରେ ପଢ଼ନ୍ତୁ। ସେ ସମୟରେ ଭାରତୀୟ ସେନା ସଂଗଠିତ ନ ହୋଇଥିବା କାରଣରୁ ବିଦେଶୀ ଆକ୍ରମଣକାରୀମାନେ ସଫଳ ହୋଇଥିଲେ। ଉତ୍ତରପ୍ରଦେଶରେ ଗତ 4 ବର୍ଷ ଆଗରୁ ହିନ୍ଦୁମାନଙ୍କୁ ସେମାନଙ୍କର ପର୍ବ ପାଳନ କରିବାକୁ ଦିଆଯାଉନଥିଲା। ଏହି କଥାକୁ ନ ଭୁଲିବାକୁ ସେ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ 4 ବର୍ଷ ପୂର୍ବରୁ ଉତ୍ତରପ୍ରଦେଶରେ ଯାହା ହେଉଥିଲା ତାକୁ ଲୋକମାନେ ଭୁଲିପାରିବେ ନାହିଁ। ଏଠାରେ ବୋଲବମ୍ ଯାତ୍ରା କରିବାକୁ ଦିଆଯାଉନଥିଲା, ଦୁର୍ଗାପୂଜା କରିବାକୁ ଦିଆଯାଉନଥିଲା। ଆପଣମାନେ ଅଗଷ୍ଟ 5, 2020କୁ ମନେ କରନ୍ତୁ। ଭଗବାନ ରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ କାମ ଆରମ୍ଭ ହୋଇଯାଇଛି, ଭବ୍ୟତା ସହ ଆଗକୁ ବଢ଼ିଛି। ପ୍ରତ୍ୟେକ ଭାରତୀୟ ନିଜକୁ ଗର୍ବିତ ମନେ କରୁଛି। ଡକ୍ଟର ସମୀର ନନ୍ଦଙ୍କ ରିପୋର୍ଟ ସହ ବ୍ୟୁରୋ ଇନ୍‌ପୁଟ୍, ଅର୍ଗସ୍ ନ୍ୟୁଜ୍।